ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜିର ସକାଳର ସମସ୍ତ ମୁଖ୍ୟ ସମାଚାର ନବୀନ ଜଗନ୍ଙ୍କ ଜଏଣ୍ଟ ଷ୍ଟେଟମେଣ୍ଟ ନବୀନ ଜଗନ୍ ଭେଟ୍ଭାଟ୍ କଥା ଦେଲେ ମିଳିମିଶି ସବୁ ସମସ୍ୟାର ସମାଧାନ କରିବେ ଏଥର ବି ଐତିହାସିକ ବାଲିଯାତ୍ରା ବନ୍ଦ ସୂଚନା ଦେଲେ କଟକ ଜିଲ୍ଲାପାଳ ପୁଣି ଆସିଲା କି ବାର୍ଡ଼ ଫ୍ଲୁ ଖୋର୍ଦ୍ଧାରେ ଦେଖିବାକୁ ମିଳିଛି କାଉ ମଡ଼କ ଦୁର୍ଲଭ କଶ୍ୟପଙ୍କ ଷ୍ଟାଇଲ୍ରେ କବିଏନ୍ ଗ୍ୟାଙ୍ଗ୍ ରକ୍ତଚରିତ୍ର ଗ୍ୟାଙ୍ଗ୍ ଖୋଲୁଛି ରହସ୍ୟ ଦାଦାବଟି ଟଙ୍କାରେ ଚାଲିଥିଲା ଅଏସ୍ ଦିନରାତି ଜମୁଥିଲା ମଦ ମାଂସର ଆଶାର ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବୈଠକ ଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ନିଜକୁ କେମିତି ରଖିବେ ଫିଟ୍ ଫିଟନେସ୍ର ମନ୍ତ୍ର ଦେଖାଇଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଆଧ୍ୟାତ୍ମିକ ପତ୍ରିକା ଶକ୍ତିମୟୀର ଚତୁର୍ଦ୍ଦଶ ଅର୍ଘ୍ୟ ଉନ୍ମୋଚନ ବନ୍ଧା ହେଲେ କୋଟିପତି ପୁଲିସ୍ ବାବୁ ଠାବ ହୋଇଥିବା ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ଟେରା କେବିଏନ୍ ଗ୍ରୁପ୍ର ଭିଡ଼ିଓ ଭାଇରାଲ୍ ଘଟଣା ଆତ୍ମସମର୍ପଣ କଲେ ଦୁଇ ଅଭିଯୁକ୍ତ ଫଡ଼ନାଭିଜଙ୍କ ଅଣ୍ଡରୱାର୍ଲଡ କନେକ୍ସନ୍ ଟାର୍ଗେଟ୍ ପରେ ମଲ୍ଲିକ କହିଲେ କାଲି ପଡ଼ିବ ହାଇଡ୍ରୋଜେନ୍ ବୋମା ବାଲେଶ୍ୱର ଓ ଭଦ୍ରକ ସହରରେ ଚାଲିଥିବା ଉନ୍ନୟନ କାର୍ଯ୍ୟରେ ସମୀକ୍ଷା କଲେ ଫାଇଭ୍ ଟି ସଚିବ ବନ୍ଧୁକ ମୁନରେ ଲୁଟି ନେଲେ ପନ୍ଦର ଲକ୍ଷ ଟଙ୍କା ପୋଲିସ ଗୁଳିରେ ଆହତ ହେଲା ଲୋଟେରା ଅପହରଣକାରୀଙ୍କଠାରୁ ନାବାଳିକାକୁ ଉଦ୍ଧାର କଲା ଟିକ୍ଟେକ୍ ହାତ ଅଙ୍ଗଭଙ୍ଗିରୁ ଉଦ୍ଧାର ହେଲା ନାବାଳିକା କ୍ରମାଗତ ପଞ୍ଚଗ ଦିନ ପାଇଁ ଇନ୍ଧନ ଗ୍ୟାସ୍ ହ୍ରାସ ପକେଟରେ ଥିବାବେଳେ ଫାଟିଲା ୱାନ୍ ପ୍ଲସ୍ ମୋବାଇଲ୍ସ ୟୁଜର୍ସ ଗୁରୁତର ଆହତ ଚିହ୍ନଟ ହେଲେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆକ୍ରାନ୍ତ ହୋଇଥିବା ପ୍ରଥମ ରୋଗୀ ପୁଣି ଚାଲିଲା ନାଟ ପୁନମ ପାଣ୍ଡେଙ୍କ ସ୍ୱାମୀ ଗିରଫ ପୁରୁଷ ଟି ଟ୍ୱେଣ୍ଟି କ୍ରିକେଟ୍ରେ ପ୍ରଥମ ବୋଲର ଭାବରେ ସମସ୍ତ ଚାରି ଓଭର କୌଣସି ରନ୍ ବ୍ୟୟ ନ କରି ଶେଷ କଲେ ଏହି ଭାରତୀୟ ଖେଳାଳି ଯାହାଙ୍କ ନାଁ ଅକ୍ଷୟ କର୍ଣ୍ଣୱାର୍ ଟି ଟ୍ୱେଣ୍ଟି ବିଶ୍ୱକପ୍ ଗ୍ରୁପ୍ ଟୁରେ ଏକ ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନ ଆଫଗାନିସ୍ତାନକୁ ପାଞ୍ଚ ୱିକେଟ୍ରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ ସିରିଜ୍ରେ ରୋହିତ ଶର୍ମା ହେବେ ଟି ଟ୍ୱେଣ୍ଟି ଦଳର ଅଧିନାୟକ